କହୁଥିଲି କି ଆଜି ରାତିଟା ଆମ ଘରେ ହୋଇଗଲେ ହୁଅନ୍ତାନି। କୁନାର ଦେହ ଭଲ ନାହିଁ, ରାତି ସାରା ମୋତେ ହଇରାଣ କରିପାରେ, ଆଜି ରାତିରେ ରହିଗଲେ ଭଲ ହୁଅନ୍ତା। ଚୁପ୍ ରହିଲ ଯେ, କିଛି କହିଲନି। ନାଇଁ ନାଇଁ ମାନେ ତମେ ଯଦି ଚାହିଁବ ତାହେଲେ ମୁଁ ଗାଡ଼ି ନେଇ ତୁମ ଘରେ ଛାଡ଼ିଦେଇ ଆସିବି। ଆଜି ରାତିରେ ତମ ସହିତ ବହୁତ କିଛି କଥା ଥିଲା। ନାଇଁ ମାନେ କଥା କ'ଣ କି, ତମର ତ ବାହାଘର ନିଶ୍ଚୟ ହବ, ହେଲେ ତମେ କେମିତି ବରପତ୍ର ଚାହୁଁଛ? ଆଚ୍ଛା, ମୁଁ ତମକୁ କେମିତି ଲାଗେ, ମୁଁ ତମର ପସନ୍ଦ କି? ନାଇଁ ମାନେ ତମର କହୁଥିଲି କି ତମେ ତମେ ମୋତେ ବିବାହ କରିବ। ଆରେ ରଜନୀ, ଆରେ କିଛି କହିଲନି ଯେ ରଜନୀ, କିଛି ନ କହିଲେ ବି ସବୁକିଛି ବୁଝି ହେଇଗଲା। ବିଶ୍ୱାସ କର ରଜନୀ, ତମର ଏଇ ଗୁଣଟା ମୋତେ ତମ ରୂପ ଠାରୁ ବି ଅଧିକ ସୁନ୍ଦର ଲାଗେ। ତମକୁ ନେଇ ମୁଁ ପୁଣି ଥରେ ସଂସାର କରିବି, ଏକଥା ଭାବିଲା ବେଳକୁ ମୋ ମନ ଭିତରେ କେମିତି ଉନ୍ମାଦନା ଭରିଯାଉଛି। ଆଉ ସତୁସତ ଯେତେବେଳେ ତମ ସହିତ ମୋର ବାହାଘର ସରିଯିବ, ସେତେବେଳେ ତମତେ ଲାଜର ଓଢ଼ଣୀ ପକେଇ ମୋତେ ମୁହଁରୁ ଚାଦବ, ଆଉ ମୁଁ ତ ଓଢ଼ଣୀ ଆଣି କହୁଥିବି, ଏ ରଜନୀ ମୋ ସଜନୀ, ଏଇ ଦେଖ ରାତି ପାଇଗଲାଣି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ସଂଳାପରେ ଥିଲା ଶିବାନୀ ଗଣନାଟ୍ୟର ସଂଳାପ। ନାଟକ ନାଁ ଥିଲା ରଜନୀ ସଜନୀ ରାତି ପାଇଲା। ଏହି ନାଟକରେ ଏହି ସଂଳାପଟା ଥିଲା। ଆଶା କରୁଛି ଆପଣମାନେ ସଂଳାପ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନେ ଏଇଭଳି ସଂଳାପ ଦେଖିବାକୁ ଚାହାନ୍ତି ତାହେଲେ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ହିରୋ ସୁଶୀଲ କୁମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।